ନିଶ୍ଚିତ ଭାବରେ ଏଇଠି ଏମଏଲଏ ମନକୁ ଭାବୁଛନ୍ତି ଏ ମେଣ୍ଢା ଯାକ ଆସିକିରି କୁଆଡୁ କୁଆଡୁ ମେଣ୍ଢା ଆସିକିରି ବିଧାନସଭା ଭିତରେ ପୁରିଛନ୍ତି ବୋଧେ ସେୟା ଭାବୁଛି ସରକାର ତାଙ୍କ ମନ୍ତ୍ରୀ କେହି ନାହାନ୍ତି ଆଜି ଦେଖୁଥିଲେ ଏଜୁକେସନ ବିଭାଗରେ କିପରି ଭାବେ ଉତ୍ତର ଦେଲେ ଆପଣ ଦେଖୁଥିଲେ ମୋର ପ୍ରଶ୍ନ ଥିଲା ହାୟର ଏଜୁକେସନ ବିକ୍ରମଦେବ କଲେଜକୁ ମାନ୍ୟତା ମିଳେ ୟୁନିଭର୍ସିଟି ମାନ୍ୟତା ମିଳିବା ତାର କିଛି ବ୍ୟବସ୍ଥା ଆପଣ ଦେଖିଲେ ଏ ପରିପ୍ରେକ୍ଷୀରେ କୌଣସି ଏମଏଲଏ ବି ନାହାନ୍ତି ବିଜୁ ଜନତା ଦଳର ମନ୍ତ୍ରୀ ନାହାନ୍ତି ବିଜୁ ଜନତା ଦଳର ଏବଂ ଏଇଠି ଚାଲିଛି କ'ଣ ଗୋଟେ ଡ୍ରାମା ଚାଲିଛି ପ୍ରାକ୍ଟିସ ଚାଲିଛି କିଏ କ'ଣ କହୁଛି କ'ଣ ନାହିଁ ତାର ହିସାବ ନାହିଁ ପତନ ନାହିଁ ବିଧାନସଭା ଚାଲିବାର ପ୍ରଶ୍ନ ଉଠୁନି ବିରୋଧୀ ଦଳ ନେତା ନାହାନ୍ତି ବିଜେପିର ଏମଏଲଏ ମାନେ ନାହାନ୍ତି ବିଜେପିର କେତେ ଜଣ ଏମଏଲଏ ଅଛନ୍ତି ନାହାନ୍ତି କେଉଁ ଏମଏଲଏ ବିଜେପି ବିଜେଡି ଗୋଟିଏ ଚିହ୍ନ ଆଙ୍କର ହିସାବ ନା ଆଙ୍କର ଜିତିବା ଦରକାର ସରକାର କରିବା ଦରକାର ବିଜେଡିର ବିଜେପିର ଜିତିବା ଦରକାର ଆସନ୍ତା ଦିନରେ ଆମେ ସରକାର କରିବୁ ବୋଲି ସ୍ୱପ୍ନ ଦେଖୁଛନ୍ତି ଦିବା ସ୍ୱପ୍ନ ଦେଖୁଛନ୍ତି ବିଜେପି ସେଇଥିପାଇଁ ସବୁ ବିଧାୟକ ମାନେ ପଳେଇଛନ୍ତି ଲକ୍ଷ ସବୁ ନିର୍ବାଚନ ପ୍ରଚାରକୁ ଯାଇଛନ୍ତି ପଦ୍ମପୁର ନିର୍ବାଚନ ପ୍ରଚାରକୁ ଯାଇଛନ୍ତି ମୁଁ ପଦ୍ମପୁର ବାସୀଙ୍କୁ ନିବେଦନ କରିବି ହେ ପଦ୍ମପୁର ବାସୀ ବିଧାନସଭା ଚାଲିଥିଲା ବେଳେ ମନ୍ତ୍ରୀମାନେ ବିରୋଧ ବିଜେପିର ଏମଏଲଏ ମାନେ ବିରୋଧୀ ଦଳର ନେତା ବିଜେପିର ଏ ସମସ୍ତେ ଆପଣଙ୍କ ପାଖରେ ଭିକ୍ଷା ମାଗିବାକୁ ଯାଇଛନ୍ତି ଆପଣମାନେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସେ ଅଞ୍ଚଳରୁ ବିଦାୟ କରନ୍ତୁ ନିର୍ବାଚନ ବିଦାୟ କରନ୍ତୁ କାଲିଠୁ ବିଦାୟ କରନ୍ତୁ ଯାହାଦ୍ୱାରା କି ବିଧାନସଭା ଠିକ ଭାବରେ ଚାଲିପାରିବ ବିରୋଧୀ ଦଳ ନେତା ବୁଲୁଥିଲେ ସେଇଠି ଟିଭିରେ ଦେଖାଉଥିଲା ବିରୋଧୀ ଦଳ ବାଇଟ ଦେଉଥିଲେ ବୁଲୁଥିଲେ ବିରୋଧୀ ଦଳ ନେତା ଜୟନାରାୟଣ ଭାଇ ସେଠି ଦାଦା ବୁଲୁଥିଲା ଆମେ ଦେଖିଛୁ ମୁଁ ତ ଯାଇନି କିନ୍ତୁ ଟିଭିରେ ଦେଖିଛୁ ସେ ବୁଲୁଥିଲେ ଆଉ କଣ ଦେହ ଖରାପ ଅଛି ତାଙ୍କର ସବୁ ମିଛ କହିକିରି ଏ ରାଜ୍ୟ ଲୋକଙ୍କୁ ଭୁତେଇବା ପାଇଁ ବିଧାନସଭାରେ କେମିତି ତାଙ୍କର ଜିତିବେ ବିରୋଧୀ ଦଳ ନେତା କେମିତି ତାଙ୍କର ନିର୍ବାଚନ ଆସିଲେ ମେକ୍ ଇନ୍ ଓଡ଼ିଶା ଯାଆନ୍ତିନି ଦିଲ୍ଲୀ ଯାଆନ୍ତି ବମ୍ବେ ଯାଆନ୍ତି ଦେଶ ବିଦେଶ ଚାରିଆଡ଼େ ଯାଆନ୍ତି ତାଙ୍କ ବାପା ପୈତୃକ ସମ୍ପତ୍ତି ଏଇଟା ଖର୍ଚ୍ଚ କରୁଛନ୍ତି ଗରିବ ଲୋକ ଟ୍ୟାକ୍ସରେ ଯୋଉ ଅର୍ଥ ଆସିଛି ତାକୁ ଆଗେ ୟସ୍ କରୁଛନ୍ତି ଇଏ ଯାଇଥିଲେ ଆମେରିକା ନା କୁଆଡ଼େ ଯାଇଥିଲେ ବିଦେଶ ଯାଇଥିଲେ ଦୁବାଇ ଯାଇଥିଲେ କାହା ପଇସା ଗରିବ ଲୋକ ଟ୍ୟାକ୍ସ ପଇସା ନବୀନ ବାବୁଙ୍କ ବିଜୁପଟ୍ଟନାୟକ ପଇସା ଯାଇଥିଲେ ନା ଯୋଉ ସେକ୍ରେଟେରୀ ମାନେ ଯାଇଥିଲେ କି ଯିଏ ଯାଇଥିଲେ ଇଏ ତାଙ୍କ ବାପା ପୈତୃକ ସମ୍ପତ୍ତି ଯାଇଥିଲେ ଇଏ ଗରିବ ଲୋକ ଟ୍ୟାକ୍ସରେ ଯାଇଥିଲେ ଆଜି ବି କଣ କେତେ ପିଲା ନିଯୁକ୍ତି ଦେଇଛ ତମେ ବାଇଶ ବର୍ଷ ଭିତରେ ତେଇଶ ବର୍ଷ ଭିତରେ କେତେ ଲୋକ ନିଯୁକ୍ତି ଦେଇଛ ମେକ୍ ଇନ୍ ଓଡ଼ିଶା ମେକ୍ ଇନ୍ ସିଏ କଲେ ମେକ୍ ଇନ୍ ଭାରତ ଇଏ କଲେ ମେକ୍ ଇନ୍ ଓଡ଼ିଶା ଏହା ଖର୍ଚ୍ଚ ଆଙ୍କର କିଛି ନାହିଁ ଇଏ ଡ୍ରାମା କରୁଛନ୍ତି ଇଏ ଲୋକଙ୍କୁ ଲୋକ ଦାଦନ କାହିଁକି ଯାଉଛନ୍ତି କଣ ପାଇଁ ଯାଉଛନ୍ତି ଦାଦନ ଗଞ୍ଜାମ ଜିଲ୍ଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ସେଇଠୁ କାହିଁକି ଦାଦନ ଅଧିକ ହଉଛନ୍ତି କଣ ପାଇଁ ଏସବୁ ଯଦି ଆପଣ ଭିତରକୁ ଯିବେ ତାହେଲେ ବହୁତ କଥା ଅଛି ସେଥିପାଇଁ ଆଜି ଦୁର୍ଭାଗ୍ୟ ଓଡ଼ିଶାବାସୀଙ୍କର ପଚିଶ ବର୍ଷରେ ମୁଖ୍ୟମନ୍ତ୍ରୀ ବିଜେପି ବିଜେଡି ମିଶିକିରି 9 ବର୍ଷ ଶାସନ କଲେ 9 ବର୍ଷରେ କଣ କରିଥିଲେ ଆଜି ବି କେନ୍ଦ୍ର ସରକାରରେ ବିଜେପି ଅଛି କେତେ ଲୋକ ନିଯୁକ୍ତି ଦେବା ପାଇଁ 2 କୋଟି କହିଥିଲା 200 ଲୋକ ନିଯୁକ୍ତି ଦେଲେ 200 କୋଟି ପିଲାଙ୍କୁ ବାହାର କରିଦେଲେ ଚାକିରିରୁ କଣ କରିଛନ୍ତି ସେମାନେ ଖାଲି ଡ୍ରାମା ଛଡ଼ା କିଛି ନାହିଁ